ଆଜି ପ୍ରକାଶ ପାଇବ ପ୍ଲସ୍ ଟୁ ରେଜଲ୍ଟ। ସକାଳ 11:00ରେ ବାହାରିବ ପ୍ଲସ୍ ଟୁର ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ। ଗତକାଲି ରେଜଲ୍ଟ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ରେଜଲ୍ଟ ବାହାରିବା ନେଇ ସୂଚନା ଦେଇଛି ସିଏଚ୍ଏସ୍ଇ। ଛାତ୍ରଛାତ୍ରୀମାନେ www.odisharesults.nic.inରେ ରେଜଲ୍ଟ ଦେଖିପାରିବେ। ସେହିପରି ସାମ୍ସ ପୋର୍ଟାଲ ମାଧ୍ୟମରେ ମଧ୍ୟ ଫଳ ଉପଲବ୍ଧ ହେବ। ସେହିପରି ଜୁନ୍ 8 ସୁଦ୍ଧା କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ। ଏପ୍ରିଲ 10 ତାରିଖରୁ ଆରମ୍ଭ ହୋଇଥିଲା ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନର ଅନ୍ଲାଇନ୍ ଖାତା ଦେଖାର ପ୍ରାୟ 3000 ଏବଂ ଅଫ୍ଲାଇନ୍ରେ 5000 ମୂଲ୍ୟାୟନକାରୀ ନିୟୋଜିତ ହୋଇଥିଲେ। ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକରେ ଇ ମୂଲ୍ୟାୟନ ଲାଗି 39 ଏବଂ ମାନୁଆଲ ମୂଲ୍ୟାୟନ ହେବାକୁ ଥିବା କଳା ଏବଂ ଧନ୍ଦାମୂଳକ ବିଷୟଗୁଡ଼ିକ ଲାଗି 65 କେନ୍ଦ୍ର ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଅନ୍ଲାଇନ୍ ଏବଂ ଅଫ୍ଲାଇନ୍ ଖାତା ଦେଖା ହୋଇଥିଲା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ।